ପ୍ରଥମେ ପ୍ରେମ, ଆଉ ପରେ ପରେ ଉଭୟ ପ୍ରେମିକ ଆଉ ପ୍ରେମିକା ସାଜନ୍ତି ପତି ପତ୍ନୀ। ପରେ ଉଭୟଙ୍କ ଔରସରୁ ଜନ୍ମ ନିଏ ପୁତ୍ର ସନ୍ତାନ। ଆଉ ପତ୍ନୀ ବାରମ୍ବାର ନିଜ ବାପ ଘରକୁ ଯିବାକୁ ନାପସନ୍ଦ ଆଉ ବାରଣ କରନ୍ତି ଶାଶୁଘର ଲୋକେ, ଯାହାକୁ ନେଇ ଉଭୟ ପତି ପତ୍ନୀ ଭିତରେ ସୃଷ୍ଟି ହୁଏ ବିଭେଦ। ଆଉ ଅଭାବ ପାଇଁ ମା ନିଜେ ସାଜେ ପିସାଚ ନିଜ ପୁଅ ଉପରେ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କାନପୁର ଗାଁର ବିଚିତ୍ରାନନ୍ଦ ପରିଡ଼ାଙ୍କ ସାନ ପୁଅ ସତ୍ୟରଞ୍ଜନ ପରିଡ଼ା ପାଟକୁରା ଥାନା ଅନ୍ତର୍ଗତ ମାଣିକପୁର ଗାଁର ହାଡ଼ିବନ୍ଧୁ ବେହେରାଙ୍କ ଝିଅ ଲକ୍ଷ୍ମୀପ୍ରିୟାକୁ ଗତ 2018 ମସିହାରେ ପ୍ରେମ ବିବାହ କରିଥିଲେ। 2021 ନଭେମ୍ବର ମାସରେ ଲକ୍ଷ୍ମୀପ୍ରିୟାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ହେଲେ ଲକ୍ଷ୍ମୀପ୍ରିୟା ପିଲା ଜନ୍ମ ହେବାର ଏକ ମାସ ମଧ୍ୟରେ ବାରମ୍ବାର ନିଜ ବାପ ଘରକୁ ଯିବାକୁ ବାହାରିଥିଲେ। ହେଲେ ଛୋଟ ଛୁଆ ପାଇଁ ଶାଶୁଘର ଲୋକ ବାରଣ କରି କହିଥିଲେ ପୁଅ ବଡ଼ ହେଉ କିଛି ଦିନ ପରେ ଯିବୁ। କିନ୍ତୁ ମା ଲକ୍ଷ୍ମୀପ୍ରିୟା ନିଜ ବାପ ଘରକୁ ଯିବା ଜିଦିରେ ପରିବାର ଲୋକ ସମସ୍ତେ ଶୋଇଥିବା ସମୟରେ ଗୋଟିଏ ଛୋଟ ଛୋଟ ଅଖା ଭିତରେ ପଥର ଖଣ୍ଡ ଓ ନିଜ ପୁଅକୁ ସେଥିରେ ପୁରାଇ ବାଡ଼ିରେ ଥିବା ପାଣି ଟାଙ୍କିର ଘୋଡ଼ଣି କାଢ଼ି ସେଥିରେ ପୁଅକୁ ପକାଇ ଦେଇଥିଲା। ପରଦିନ ସକାଳେ ମା ଲକ୍ଷ୍ମୀପ୍ରିୟା କିଛି ନ ଜାଣିବାର ଅଭିନୟ କରି ପରିବାର ଲୋକଙ୍କ ସହ ଖୋଜାଖୋଜି କରି ପୋଲିସ ଷ୍ଟେସନରେ ପୁଅ ନିଖୋଜ ବୋଲି ଖବର ଦେଇଥିଲେ। ଏ ଘଟଣାରେ ଉଭୟ ପତି ପତ୍ନୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ପରେ ପରେ ମା ସମସ୍ତ ଘଟଣାକୁ ପୋଲିସ ଆଗରେ ମାନିବା ସହ ହତ୍ୟାର ଡେମୋ ଦେଖାଇଥିଲା। ମାର୍ଶାଘାଇ ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁଙ୍ଗୋ ଲକ୍ଷ୍ମୀପ୍ରିୟାକୁ 302 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କୋର୍ଟରେ ଜାମିନ ନ ମିଳିବାରୁ ପିସାଚ ମାଆକୁ କୋର୍ଟ ଚାଲାଣ କରାଯାଇଛି। ଏହି ମୃତ୍ୟୁକୁ ନେଇ ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନ୍ଗୋଙ୍କ କହିବା କଥା, ଏହା ଅଭାବ ଓ ପାରିବାରିକ କଳହର ମୁଖ୍ୟ କାରଣ। ମା ଦୁନିଆରେ ସବୁଠୁ ଗୋଟିଏ ଲୋକ ଅଛି ମା, ଯିଏକି ସବୁ ଜିନିଷ ସବୁ ମାନେ ବାଧା ବିଘ୍ନ ସବୁ ଜିନିଷକୁ ଇଏ କରିବ। ଯଦି ମା ଯଦି ପିଲାକୁ ମାରିଦେବ ଆଉ ତାହେଲେ ଆଉ ଦୁନିଆରେ କାହା ଉପରେ ଭରସା କରିବେ? କାହା ଉପରେ ଆପଣ ଭରସା କରିବେ କହିଲେ? କେଉଁ ଲୋକକୁ ଏମିତି ଗୋଟେ ଲୋକ ନାହିଁ ଯାହା ଉପରେ ବିଶ୍ୱାସ କରିପାରେ। ମା ହିଁ ଗୋଟିଏ ଲୋକ ଯିଏକି ମାନେ ମରଣ ଜନ୍ମଠୁ ମରଣ ପର୍ଯ୍ୟନ୍ତ ବିଶ୍ୱାସ ଥାଏ। ଆଉ ସିଏ ଯଦି ଏଇ ଜିନିଷ କରିବ ନିଜ ପିଲା ପ୍ରତି, ଅଲଗା ସାର୍ ଆପଣ ପୁଅକୁ ଆପଣ ଲୁଚେଇକିରି ମାରିଦେବେ, ବାପା ଏଠି କ'ଣ କରିବ, ନା ଭାଇ କ'ଣ କରିବ, ନା ଦାଦା କ'ଣ କରିବ, ନା ଖୁଡ଼ି କ'ଣ କରିବ, କିଏ କ'ଣ କରିବେ? କାରଣ ତା'ର ପିଲାଠୁ ରଖିବାଟା ମାଆର ଦାୟିତ୍ୱଟା, ମାଆ ସେଠି ସବୁ ଜିନିଷ ଦେଖିଥିବ। ଯଦି ମାଆ ଯଦି କରିବ ଆଉ ତାକୁ କିଏ ଆପଣ ଦେଖିବେ? ଆଉ ଏମିତିଆ ମାଆ ଦୁନିଆରେ ସାର୍ ମାନେ ଏଇଟା ଫାଷ୍ଟ ମୋତେ ଲାଗୁଛି ୱାର୍ଲଡ ମାନେ ପୃଥିବୀରେ ହିଁ ପ୍ରଥମ ଦେଇଥିବ ଏମିତିଆ ଲୋକ। କାର୍ଯ୍ୟାନୁଷ୍ଠାନ ସାର୍ ଉଚିତ ଦୋଷୀ ଯିଏ ଦୋଷ କରିଛି ଆକ୍ଚୁଆଲି ତାକୁ ଦଣ୍ଡ ଦିଆଯାଉ ସାର୍, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।